ଆଜିର ଏହି ଭିଡ଼ିଓକୁ ସ୍ୱାଗତମ କୁନି କୁନି ପିଲାମାନେ। ଗତ ଭିଡ଼ିଓରେ ଆମେ କହିଲ ଦେଖି ବିଷୟରେ ପଢ଼ିଥିଲେ, ତେବେ ଆଜି ଆମେ ତୁମମାନଙ୍କ ପରି ଗୋଟେ ଛୋଟ ଝିଅଟେ ବିଷୟରେ ପଢ଼ିବା। ଆଚ୍ଛା, କହିଲ ପିଲେ ଆମେ ଘରେ ବ୍ୟବହାର କରୁଥିବା ଜିନିଷ, ରୋଷେଇ ସାମଗ୍ରୀ, ଏସବୁ ଜିନିଷ ଆମେ କେଉଁଠୁ କିଣିକି ଆଣିଥାଉ? ହଁ, ଠିକ୍ କହିଲ, ଏସବୁ ଜିନିଷ ଆମେ ବଜାରରୁ କିମ୍ବା ହାଟରୁ କିଣିକି ଆଣିଥାଉ। ଆଚ୍ଛା ପିଲେ, ତୁମେମାନେ କେବେ ହାଟ ଦେଖିଛ? ହାଟ ଦୈନିକ ଥରେ କିମ୍ବା ସପ୍ତାହକୁ ଥରେ କିମ୍ବା ମାସକୁ ଥରେ ବସେ। ହାଟରେ ବିଭିନ୍ନ ପ୍ରକାର ସବୁ ଜିନିଷ ବିକ୍ରି ହୁଏ। ତେବେ ଆସ, ବର୍ତ୍ତମାନ ଆମେ ତୁମ ପାଠ 7 ବିଷୟକୁ ପଢ଼ିବା। ବିଷୟଟିର ନାଁ, ମୁନି ଯାଇଥିଲା ହାଟକୁ। ମୁନି 6-7 ବର୍ଷର ଝିଅଟି, ଦିନେ ସଳ ସଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳ୍ପ ଦୂରରେ ହାଟ, ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା, ହାଟରେ ସେ କ'ଣ ଦେଖିଲା? ତେବେ ପିଲେ ତୁମେ ଚିତ୍ରଟିକୁ ଦେଖ, ମୁନି ହାଟରେ କ'ଣ କ'ଣ ସବୁ ଦେଖିଲା। ହଁ, ହାଟରେ ସେ ପନିପରିବା, ଫଳ, ପୋଷାକ, ମାଟି ହାଣ୍ଡି, ବାଉଁଶ ଟୋକେଇ ଏବଂ ଘରେ ବ୍ୟବହୃତ ସାମଗ୍ରୀ, ଏସବୁ ଜିନିଷ ହାଟରେ ବିକ୍ରି ହେଉଛି। ଆଉ ଲୋକମାନେ ପଇସା ଦେଇକି ସେମାନଙ୍କର ସବୁ ଆବଶ୍ୟକୀୟ ଜିନିଷପତ୍ର କିଣାକିଣି କରୁଛନ୍ତି। ଏସବୁ ଜିନିଷ ମୁନି ହାଟରେ ଦେଖିଲା। ପିଲାମାନେ, ଏବେ ତୁମେ ସବୁ ବିଷୟଟିକୁ ପଢ଼ିଲ, ଜାଣିଲ, ତେବେ ଚାଲ ଆମେ ବର୍ତ୍ତମାନ ତୁମ ହସ ଖେଳ ବହିରେ ଥିବା କିଛି ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଦେଖିବା 1 ପ୍ରଶ୍ନ କ'ଣ ଅଛି। ଆସ, ଛବି ଦେଖି କହିବା। ପ୍ରଥମେ ଅଛି କରତ, ତା ଡାହାଣରେ ହାତ, ତା ଡାହାଣରେ ତାଳ, ତା ଡାହାଣରେ କଦଳୀ, କରତ ତଳକୁ ଦା, ଦା ଡାହାଣରେ ଦଉଡ଼ି, ଦଉଡ଼ି ପରେ ପଣସ, ପଣସ ପରେ ରସୁଣ, ତାପରେ ଦା ତଳକୁ ବାଇଗଣ, ବାଇଗଣ ଡାହାଣକୁ ଛତା, ଛତା ଡାହାଣକୁ ଛତୁ, ଛତୁ ଡାହାଣକୁ ମାଛ। ଏବେ ଆସ ପିଲେ ଦେଖିବା ତୁମର 2 ପ୍ରଶ୍ନ। ଆସ ଲେଖିବା। ଦେଖ ପିଲେ, ଏଠି ପ୍ରଥମ ବାକ୍ସରେ କେତୋଟି ଗୋଲି ଅଛି? ପ୍ରଥମ ବାକ୍ସରେ ଗୋଟିଏ ଗୋଲି ଅଛି, ତେଣୁ ତା ତଳକୁ ଆମେ 1 ଲେଖିବା। ତା ପରବର୍ତ୍ତୀ ବାକ୍ସରେ 2 ଗୋଲି ଅଛି, ତେଣୁ ତା ତଳେ ଆମେ 2 ଲେଖିବା। ତା ପରବର୍ତ୍ତୀ ବାକ୍ସରେ 3 ଗୋଲି ଅଛି, ସେଠି 3 ଲେଖିବା। ତା ପରବର୍ତ୍ତୀ ବାକ୍ସରେ 4 ଗୋଲି ଅଛି, ତା ତଳକୁ ଆମେ 4 ଲେଖିବା। ତା ପରବର୍ତ୍ତୀ ବାକ୍ସରେ 5 ଗୋଲି, ତେଣୁ ତା ତଳକୁ ଆମେ 5 ଲେଖିବା। ତା ପରବର୍ତ୍ତୀ ବାକ୍ସରେ 6 ଗୋଲି, ତେଣୁ ତଳକୁ ଆମେ 6 ଲେଖିବା। ତା ପରବର୍ତ୍ତୀ ବାକ୍ସରେ 7 ଗୋଲି, ତେଣୁ ଏଠି ଆମେ 7 ଲେଖିବା। ତାପରେ 8 ଗୋଲି ଅଛି, ତଳକୁ ଆମେ 8 ଲେଖିବା। ତାପରେ 9 ଗୋଲି ଅଛି, ଏଠି ତଳେ ଆମେ 9 ଲେଖିବା। ତେବେ ଆସ ଦେଖିବା ତାପରେ 3 ପ୍ରଶ୍ନ କ'ଣ ଅଛି। ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲେଇବା। ପ୍ରଥମେ ଅଛି ଗଛ, ଗଛରେ ଗ ଅଛି, ଗକୁ ଆମେ ଗୋଲ ବୁଲେଇବା ଆଉ ଛଅକୁ ବି ଆମେ ଗୋଲ ବୁଲେଇବା। ତାପରେ ଅଛି 8, ଏଠି କିଛି ନାହିଁ, ଏଠି ଗୋଲ ବୁଲେଇବାନି। ତା ତଳକୁ ଅଛି ଗଧ, ଗଧରେ ଗ ଅଛି, ତେଣୁ ଗଟିକୁ ଆମେ ଗୋଲ ବୁଲେଇବା। ତାପରେ ଅଛି ଦା, ଦାରେ ଦ ଅଛି, ଏ ଦକୁ ଆମେ ଗୋଲ ବୁଲେଇବା। ତାପରେ ଅଛି ଚକ, ତାକୁ ଆମେ କିଛି କରିବାନି। ତାପରେ ଅଛି ବଳଦ, ବଳଦରେ ଅଛି ଦ, ସେ ଦକୁ ଆମେ ଗୋଲ ବୁଲେଇବା। ତାପରେ ଅଛି ଛତା, ଛତାରେ 6 ଅଛି, ସେ 6କୁ ଆମେ ଗୋଲ ବୁଲେଇବା ଆଉ ତା ସେଠି ତକୁ ଆମେ ଗୋଲ ବୁଲେଇବା। ତା ତଳକୁ ଅଛି ଛକ, ଛକରେ 6 ଅଛି, ସେ 6କୁ ଆମେ ଗୋଲ ବୁଲେଇବା। ତାପରେ ଅଛି ପର, ସେଠି ତାକୁ ଆମେ କିଛି କରିବାନି। ତାପରେ ଅଛି ମାଣ, ମାଣରେ ମୂର୍ଦ୍ଧଣ ଅଛି, ତାକୁ ଆମେ ଗୋଲ ବୁଲେଇବା। ତାପରେ ନଟ, ନଟରେ କିଛି କରିବାର ନାହିଁ, ତା ତଳକୁ ଚଣା, ଚଣାରେ ମୂର୍ଦ୍ଧଣ ଅଛି,
ଡାହାଣ କୁ ଆମେ ଗୋଲ ବୁଲେଇବା। ତାପରେ ଅଛି ତବଲା, ତବଲାରେ ତ ଅଛି, ସେ ତକୁ ଆମେ ଗୋଲ ବୁଲେଇବା। ତାପରେ ଅଛି ପତର, ପତରରେ ବି ତ ଅଛି, ସେ ତକୁ ବି ଆମେ ଗୋଲ ବୁଲେଇବା। ତାପରେ କଳ, କଳକୁ କିଛି କରିବାନି। ତାପରେ ଗପ, ଗପରେ ଗ ଅଛି, ତାକୁ ଆମେ ଗୋଲ ବୁଲେଇବା। ତାପରେ ଅଛି ବଣ, ବଣରେ ମୂର୍ଦ୍ଧାଣ ଅଛି, ତାକୁ ଆମେ ଗୋଲ ବୁଲେଇବା। ତାପରେ ଅଛି ବଗ, ବଗରେ ଗ ଅଛି, ତାକୁ ଆମେ ଗୋଲ ବୁଲେଇବା। ଏବେ ଦେଖ ତୁମର 4 ନମ୍ବର ପ୍ରଶ୍ନ, ଛବି ଦେଖି ପଢ଼ିବା ଓ ଖାଲି ସ୍ଥାନରେ ଲେଖିବା। ପ୍ରଥମେ ଅଛି କଉ, ତାପରେ କାଉ, ଏଠି ଡେସ୍ରେ ଆମେ ଲେଖିବା କରା କରା କା। ତାପରେ ଅଛି ଅସରପା, ଅସରପାରେ ଏଠି ଡେସ୍ରେ ଆମେ ଲେଖିବା ଅ। ତାପରେ ଅଛି ପର, ତାପରେ ଅଛି ପାରା, ଏଠି ଡେସ୍ରେ ଆମେ ଲେଖିବା ରରା କରା। ତାପରେ ଅଛି ମକା, ଏଠି ଆମେ ଡେସ୍ରେ ଲେଖିବା କରା କର କା। ତାପରେ ଅଛି କାନ, ଏଠି ଆମେ ଡେସ୍ରେ ଲେଖିବା କରା କର କା। ତାପରେ ଅଛି ନାକ, ଏଠି ଆମେ ଡେସ୍ରେ ଲେଖିବା ନରା କର ନା। ତେବେ ଆସ ଦେଖିବା 5 ନମ୍ବର ପ୍ରଶ୍ନ, ଖାଲି ଜାଗା ପୂରଣ କରିବା। ପ୍ରଥମେ ଅଛି 5ଟି ଚଢ଼େଇ, ତାପରେ ଅଛି 5ଟି କଲମ, ସେଠି ଡେସ୍ରେ ଆମେ ଲେଖିବା 5। ତାପରେ ଅଛି 7ଟି ବେଲୁନ, ଏଠି ଆମେ ଡେସ୍ରେ ଲେଖିବା 7। ତାପରେ ଅଛି 9ଟି ଫୁଲ, ସେଠି ଆମେ ଡେସ୍ରେ ଲେଖିବା 9। ତାପରେ ଅଛି 9ଟି ବାଇଗଣ, ସେଠି ଆମେ ଡେସ୍ରେ ଲେଖିବା 9। ତାପରେ ଅଛି 7ଟି କଲରା, ସେଠି ଆମେ ଡେସ୍ରେ ଲେଖିବା 7। ଆଶା କରୁଛି ପିଲାମାନେ ତୁମେମାନେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଏବେ ତୁମେ ବିଷୟଟିକୁ ଆଉ ଥରେ ପୁଣି ନିଜେ ପଢ଼ିବ ଆଉ ବାକି ଅଭ୍ୟାସ କାର୍ଯ୍ୟକୁ କରିବ। ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାଅ, ଖେଳୁଥାଅ, ପଢ଼ୁଥାଅ, ବଢ଼ୁଥାଅ। ବାଏ ପିଲେ, ବାଏ ବାଏ।